ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। Welcome to my mini vlog. ତ ଆଜିର ବ୍ଲଗ୍ରେ ମୁଁ ସଂକ୍ରାନ୍ତି ପାଇଁ ଆଉ ମୋତେ ମିଳିଥିବା ଜନଗଣନା ସ୍ଥାନ କଡ଼େଇ ଗ୍ରାମରେ ପହଞ୍ଚିଥିଲି। ସେଠିକାର ପ୍ରସିଦ୍ଧ ଠାକୁର ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କଲି। ଆଉ ସେଠି ତ ଭିଡ଼ କହିଲେ ନ ଚଳେ। ସେ ଯାହା ହଉ, ପୁରା ମନ୍ଦିରକୁ ପରିକ୍ରମା କଲି। ଦୀପ ଜାଳି ଜନଗଣନାଟି କିପରି ମୋର ସଫଳ ହେବ, ତାହା ମଧ୍ୟ କାମନା କଲି। ମନ୍ଦିର ଆଜି ପୁରା ଭକ୍ତମାନଙ୍କ ସମାଗମ ଯୋଗୁଁ ପୁରା ଗହଳି ଥିଲା। ସେ ଯାହା ବି ହଉ, ପୁରା ଦର୍ଶନ କଲି। ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ଦର୍ଶନ କରି ଆଉ ବାହାରିକି ପୁରା ଝାଳନାଳ ହୋଇଯାଇଥିଲି। ତାପରେ ବାହାରକୁ ଆସିଲା ପରେ ମୁଁ ମୋର କେତୋଟି ଛାତ୍ରଛାତ୍ରୀଙ୍କୁ ମାନେ ଭେଟ ପାଇଥିଲି। ସେମାନଙ୍କ ସହିତ ବହୁତ ସାରା ଫଟୋ ନେଲି। ঈଶାନ ସେମାନଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲା ଓ ସେମାନଙ୍କୁ ଦିଦି ଦିଦି ବୋଲି ଡାକିକି ତାଙ୍କ ସହିତ ହାଇ ଫାଇ ମଧ୍ୟ ଦେଖୁଥିବେ, ବୁଝିବେ, ହାଇ ଫାଇ ମଧ୍ୟ ଖେଳୁଥିଲା। ଏମିତି ହେଇ ହେଇକି ଆମେ ଆମ ମନ୍ଦିରରୁ ବାହାରି ଆସିଲୁ। ବାହାରି ଆସିଲୁ। କଡ଼େଇରୁ ଫେରି ଆସିବା ସମୟରେ ବାଟରେ ବାୟାମା ବାଙ୍କ ପାଖରେ ହନୁମାନଙ୍କର ବିରାଟ ବଡ଼ ମୂର୍ତ୍ତି ଥିଲା। ସେଠି ଆମେ କିଛି ସମୟ ରହିଲୁ, ହନୁମାନଙ୍କର ପୂଜା ଦେଖିଲୁ। ତାପରେ ସେଠାରେ ଦକ୍ଷିଣା ଦେଇକିରି ତାପରେ ଆମେ ଘରକୁ ଫେରି ଆସିଲୁ।